କେଉଁ ପୋଜିସନରେ ପୁରାଇ କରିବା ଦ୍ୱାରା ମହିଳା ଚିଲ୍ଲେଇ ଉଠିଥାଏ? ପୁଣି ଥରେ କେଉଁ ପୋଜିସନରେ ପୁରାଇ କରିବା ଦ୍ୱାରା ମହିଳା ଚିଲ୍ଲେଇ ଉଠିଥାଏ? ଉତ୍ତର ଘୋଡ଼ି କରି ପୁରାଇଲେ ଚିଲ୍ଲେଇ ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ ଡେଙ୍ଗି ମହିଳା କେଉଁ ପୋଜିସନରେ କରିବା ପାଇଁ ପସନ୍ଦ କରିଥାଏ? ପୁଣି ଥରେ ଡେଙ୍ଗି ମହିଳା କେଉଁ ପୋଜିସନରେ କରିବା ପାଇଁ ପସନ୍ଦ କରିଥାଏ? ଉତ୍ତର ଦୁଇ ଗୋଡ଼କୁ ଉଠାଇକି କରିବା ପାଇଁ ପସନ୍ଦ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କେତେ ବର୍ଷ ବୟସ ପରେ ଝିଅଟି ଆଙ୍ଗୁଠି ମାରିବ ଆରମ୍ଭ କରିଦେଇଥାଏ? ପୁଣି ଥରେ କେତେ ବର୍ଷ ବୟସ ପରେ ଝିଅଟି ଆଙ୍ଗୁଠି ମାରିବ ଆରମ୍ଭ କରିଦେଇଥାଏ? ଉତ୍ତର 13 ବର୍ଷ ବୟସ ପରେ ଆରମ୍ଭ କରିଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ମହିଳା ବାଥରୁମରେ କିପରି ପେଲା ଖାଇବାକୁ ପସନ୍ଦ କରିଥାଏ? ପୁଣି ଥରେ ମହିଳା ବାଥରୁମରେ କିପରି ପେଲା ଖାଇବାକୁ ପସନ୍ଦ କରିଥାଏ? ଉତ୍ତର ଘୋଡ଼ି ହୋଇ ଖାଇବାକୁ ପସନ୍ଦ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଝିଅମାନେ ତାଙ୍କର ବିଆକୁ କାହିଁକି ଦଳିଥାନ୍ତି? ପୁଣି ଥରେ ଝିଅମାନେ ତାଙ୍କର ବିଆକୁ କାହିଁକି ଦଳିଥାନ୍ତି? ପୁଣି ଥରେ ଉତ୍ତର ମଜା ଆସୁଥିବାରୁ ଦଳିଥାନ୍ତି।